ପାଞ୍ଚଟି ବିଶ୍ୱକପ୍ ରେକର୍ଡ ଭାଙ୍ଗିଲା, ସୁନାମି ଆସିଲା, ଟିମ୍ ଇଣ୍ଡିଆ ଚାମ୍ପିୟନ ହେଲା, ନ୍ୟୁଜିଲାଣ୍ଡ ଜୋର ଜୋରରେ କାନ୍ଦିଲା। ହଁ, ଇଣ୍ଡିଆ ତାହା କରି ଦେଖାଇଲା ଯାହା କ୍ରିକେଟ ଇତିହାସରେ ଆଜି ପର୍ଯ୍ୟନ୍ତ କେବେ ହୋଇନଥିଲା। ମୁକାବିଲା ଟି-20ର ଥିଲା, କିନ୍ତୁ ଟିମ୍ ଇଣ୍ଡିଆ 9 ଓଭରରେ ହିଁ ନ୍ୟୁଜିଲାଣ୍ଡକୁ ଶେଷ କରି ଏହି ମ୍ୟାଚ୍ରେ ପାଞ୍ଚଟି ବିଶ୍ୱକପ୍ ରେକର୍ଡ କରିଦେଲା, ଯାହା କ୍ରିକେଟ ଇତିହାସରେ ସବୁବେଳେ ମନେ ରହିବ। ଟିମ୍ ଇଣ୍ଡିଆ ଏହି ସ୍ମରଣୀୟ ବିଜୟରେ କ'ଣ କଲା ଏବଂ କେଉଁ ପାଞ୍ଚଟି ବିଶ୍ୱକପ୍ ରେକର୍ଡ ଭାଙ୍ଗିଲା, ଆମେ ଆପଣଙ୍କୁ କହୁଛୁ। ଯେଉଁ ସ୍ୱପ୍ନ ନେଇ ଆମେ ଟି-20 ବିଶ୍ୱକପ୍କୁ ଆସିଥିଲୁ, ତାହା ଇଣ୍ଡିଆ ଆଉଥରେ କରି ଦେଖାଇଲା। ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇଲା। ତୁଫାନି ବିଜୟରେ ପାଞ୍ଚଟି ବିଶ୍ୱକପ୍ ରେକର୍ଡ ଭାଙ୍ଗିଲା। ଇଣ୍ଡିଆର ସ୍କୋର 20 ଓଭର ବ୍ୟାଟିଂ କରିବା ପରେ ପାଞ୍ଚଟି ୱିକେଟ୍ ହରାଇ 255 ରନ୍ ଥିଲା ଏବଂ ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ଟିମ୍ ମଇଦାନକୁ ଆସିବ, 200, 220 ଆଖପାଖରେ ନିଶ୍ଚୟ ବନାଇବ। କିନ୍ତୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପୁରାପୁରି ଜିରୋ କରିଦେଲା। ଏବଂ ପୁଣି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, 8 ଓଭର 1 ବଲ୍ରେ ନ୍ୟୁଜିଲାଣ୍ଡର ପାଞ୍ଚଟି ୱିକେଟ୍ ପଡ଼ିଯାଇଥିଲା। ଯାହା ମୁଁ ଆପଣଙ୍କୁ କହିଲି ନା, 9 ଓଭରରେ ବିନାଶ ହୋଇଗଲା। ଏହି ନବମ ଓଭରର ପ୍ରଥମ ବଲ୍ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡର ପାଞ୍ଚଟି ୱିକେଟ୍ ପଡ଼ିସାରିଥିଲା। ଏବଂ ଯେତେବେଳେ ଆପଣଙ୍କର ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍ 9 ଓଭରରେ ଆଉଟ୍ ହୋଇଯିବେ, ତାପରେ ଆପଣ କିଛି କରିପାରିବେ ନାହିଁ। ତିନିଥର ଟି-20 ବିଶ୍ୱକପ୍ ଟାଇଟେଲ୍ ଜିତିଥିବା ପ୍ରଥମ ଟିମ୍। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ କେଉଁ କେଉଁ ବିଶ୍ୱ ରେକର୍ଡ ନିଜ ନାଁରେ କଲା। ସର୍ବପ୍ରଥମେ ତିନିଥର ଟି-20 ବିଶ୍ୱକପ୍ ଟାଇଟେଲ୍ ଜିତିଥିବା ପ୍ରଥମ ଟିମ୍ ହୋଇସାରିଛି ଇଣ୍ଡିଆ। ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ମଧ୍ୟ କୌଣସି ଟିମ୍ ତିନିଥର ଟି-20 ବିଶ୍ୱକପ୍ ଜିତି ନାହିଁ। ସର୍ବପ୍ରଥମେ ଆମେ 2007ରେ ଧୋନିଙ୍କ କ୍ୟାପ୍ଟେନ୍ସିରେ ଜିତିଥିଲୁ, ତାପରେ 2024ରେ ରୋହିତଙ୍କ କ୍ୟାପ୍ଟେନ୍ସିରେ ଜିତିଲୁ ଏବଂ 2026ରେ ବର୍ତ୍ତମାନ ଆମେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଜିତିଛୁ। ତିନିଟି ଟି-20 ବିଶ୍ୱକପ୍ ଇଣ୍ଡିଆ ଜିତି ସାରିଛି। ଟି-20 ବିଶ୍ୱକପ୍ ଲଗାତାର ଦ୍ୱିତୀୟ ଥର ଜିତିଥିବା ପ୍ରଥମ ଟିମ୍। ଦୁଇଥର ଲଗାତାର, 24ରେ ଜିତିଲା ଏବଂ 26ରେ ମଧ୍ୟ ଜିତିଲା। ଏପରି କାରନାମା କରିଥିବା ଇଣ୍ଡିଆ ପ୍ରଥମ ଟିମ୍ ହୋଇସାରିଛି। ପ୍ରଥମ ଥର କୌଣସି ଟିମ୍ ଲଗାତାର ଦୁଇଥର ଘରେ ଟି-20 ବିଶ୍ୱକପ୍ ଜିତିଥିବା ପ୍ରଥମ ଟିମ୍ ଆଉ ଏକ ରେକର୍ଡ କରିଛି। ଏହା ପୂର୍ବରୁ କେବେ ମଧ୍ୟ କୌଣସି ଟିମ୍ ନିଜ ଘରେ ବିଶ୍ୱକପ୍ ଜିତିନଥିଲା, କିନ୍ତୁ ଇଣ୍ଡିଆ ତାହା କରି ଦେଖାଇଲା ଏବଂ ବିଶ୍ୱକପ୍ ନିଜ ଘରେ ଜିତିଥିବା ପ୍ରଥମ ଟିମ୍ ହୋଇଯାଇଛି। ଟି-20 ବିଶ୍ୱକପ୍ର ଫାଇନାଲରେ ସବୁଠୁ ବଡ଼ ସ୍କୋର, ଏହା ମଧ୍ୟ ବିଶ୍ୱ ରେକର୍ଡ ଅଟେ ଯେ ଫାଇନାଲରେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଏତେ ରନ୍ ହୋଇନଥିଲା। 200 ମଧ୍ୟ ପ୍ରଥମ ଥର ହିଁ ହେଲା ଏବଂ 255 ତ ତାଠୁ 55 ରନ୍ ଆହୁରି ଅଧିକ ହେଲାଣି। ତେଣୁ ଏହା ଟି-20 ବିଶ୍ୱକପ୍ ଇତିହାସର ଫାଇନାଲର ସବୁଠୁ ବଡ଼ ସ୍କୋର ଅଟେ। ଅର୍ଥାତ୍ ଆପଣ ନ୍ୟୁଜିଲାଣ୍ଡକୁ ଫାଇନାଲରେ ହରାଇଲେ, ଆପଣ ଟ୍ରଫି ଜିତିଲେ, ଆପଣ ଚାମ୍ପିୟନ ମଧ୍ୟ ହେଲେ ଏବଂ ତା ସହିତ ଆପଣ ପାଞ୍ଚଟି ବିଶ୍ୱକପ୍ ରେକର୍ଡ ମଧ୍ୟ ମ୍ୟାଚ୍ରେ କରି ଦେଖାଇଲେ। ବହୁତ ଭଲ ଲାଗିଲା ଯେ ଲଗାତାର 3 ବର୍ଷ ଧରି ଆପଣ ଆଇସିସି ଟ୍ରଫି ଜିତୁଛନ୍ତି, 24, 25 ଏବଂ 26। ଏବଂ ଆଶା ଅଛି, ଯେଉଁ 50 ଓଭରର ଟ୍ରଫି ଆମେ ଜିତି ପାରିନଥିଲୁ 2023ରେ, 2011 ପରଠୁ ଜିତି ପାରିନଥିଲୁ, 2027ରେ ମଧ୍ୟ ଆପଣ ତାହା ଜିତିପାରିବେ ଏବଂ ଆଉ ଥରେ 16 ବର୍ଷ ପରେ 50 ଓଭରର ଟାଇଟେଲ୍ ମଧ୍ୟ ନିଜ ନାମରେ କରିବେ। କିନ୍ତୁ ହଁ, ବର୍ତ୍ତମାନ ସୁଯୋଗ ଅଛି ଯେ ଏହି ଟିମ୍କୁ ସେଲିବ୍ରେଟ୍ କରିବାର, ଏହି ବିଜୟକୁ ସେଲିବ୍ରେଟ୍ କରିବାର। ଏମିତି ସ୍ପୋର୍ଟସ୍ ଷ୍ଟୋରି ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।